ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ମୋ ମିନି ବ୍ଲଗ୍କୁ। ଚାଲନ୍ତୁ, ଆଜି ମୋ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି ତୋଳାକନ୍ୟା ବାହାଘର କେମିତି ହୁଏ। ହୁଏତ ଆପଣ ୟୁଟ୍ୟୁବରେ କେବେ ବି କେହି ବି ଦେଖିନଥିବେ ତୋଳାକନ୍ୟା ବାହାଘର। ଯଦି ଆପଣ ଆଗରୁ ଦେଖିଥିବେ, ଦେଖିଥିବେ। କାହିଁକି ନା ଏବେ ଆଉ ତୋଳାକନ୍ୟା ବାହାଘର କେହି ବି କରୁନାହାନ୍ତି। ଏବେ ସମସ୍ତେ ପାନିଚଡ଼ା ଆଉ ମନ୍ଦିର ବାହାଘର ଆଉ ମଣ୍ଡପରେ ବାହାଘର କରୁଛନ୍ତି, କିନ୍ତୁ ତୋଳାକନ୍ୟା ଆଉ କେହି ବି କରୁନାହାନ୍ତି। କିନ୍ତୁ ଆମ ରିଲେଟିଭରେ ଜଣଙ୍କର ତୋଳାକନ୍ୟା ବାହାଘର ହେଉଥିଲା ଆଉ ମୁଁ ସେଇଟାକୁ ଭିଡ଼ିଓ କରିଥିଲି। ତ ଆପଣ ଯାହା ବି ପାନିଚଡ଼ା ବାହାଘରରେ ହୁଏ, ଏ ସବୁ ସେମ୍ ହୁଏ, କିନ୍ତୁ ଗୋଟେ ଜିନିଷ ଅଲଗା। ସକାଳୁ ସକାଳୁ ଝିଅ ଆସିକି ପୁଅ ଘରେ ରହିଥାଏ ଆଉ ପୁଅ ଘରେ ହିଁ ସେ ହଳଦୀ ପାଣିରେ ଗାଧେଇଥାଏ। ପୁଅ ଆଉ ଝିଅ ସାଙ୍ଗ ହେଇ ହଳଦୀ ପାଣିରେ ଗାଧାନ୍ତି। ହଳଦୀ ପାଣିରେ ଗାଧେଇ ସାରିବା ପରେ ଯାଇକି ବାହାଘର ହେଇଥାଏ। ଯେମିତି ଯାହା ବାହାଘର ହେବା କଥା ହୁଏ, କଉଡ଼ି ଖେଳନ୍ତି, ସିନ୍ଦୁର ଦିଅନ୍ତି, ଖଇ ପୋଡ଼ିବା ଠାରୁ ସବୁ ହେଇସାରିବା ପରେ ବାହାଘର ସମାପ୍ତ ହେଇଯାଇଥିଲା। ବାହାଘର ସରିବା ପରେ ଆଈଙ୍କ କୋଳରେ ବସିକି ବିରି ଚାଉଳ ପକାନ୍ତି ପୁଅ ବୋହୂ ଦି ଜଣ ଯାକ। ପକେଇ ସାରିବା ପରେ ସେ ଚିତା ଲେଖନ୍ତି। ଚାଉଳ ବଟା ହେଇକି ଥାଏ, ତା ଦେହରେ ଏମିତି ଚିତା ଲେଖିଥାନ୍ତି। ଲେଖି ସାରିବା ପରେ ଯେହେତୁ ତାଙ୍କର ନିର୍ବନ୍ଧ ହେଇନଥିଲା, ତ ସେଇ ବେଦୀ ଉପରେ ହିଁ ନିର୍ବନ୍ଧ ହେଲା। ଦୁଇ ସମୁଦି ଗୁଆ ଦବା ନେବା କଲେ। ଗୁଆ ଦବା ନେବା କରିସାରିବା ପରେ ବାହାଘର ହେଇଥିଲା ଆଉ ବାହାଘର ବିଧି ସବୁ ସମାପ୍ତ ହେବା ପରେ ବାହାଘରଟି ଶେଷ ହେଇଯାଇଥିଲା। ଯେଉଁ ଜିନିଷ ମୁଁ ଜାଣିବାକୁ ପାଇଲି, ସେ ଜିନିଷ ସମସ୍ତଙ୍କୁ ଜଣେଇବାର ମୋର ଗୋଟିଏ ଛୋଟ ପ୍ରୟାସ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।